ଭାବନ୍ତୁ, କାଲି ସକାଳେ ଉଠି ଦେଖିଲେ ସୂର୍ଯ୍ୟ ଆଉ ନାହିଁ, କୌଣସି ତାପ ନାହିଁ, ଆଲୋକ ନାହିଁ, ଜୀବନ ନାହିଁ। ଭୟ ଲାଗିବ, ଠିକ୍ ତ? କିନ୍ତୁ ଏଠି ରହିଛି ଗୋଟିଏ ଟ୍ୱିଷ୍ଟ। କୋଟି କୋଟି ବର୍ଷ ପୂର୍ବରୁ ଏମିତି ଏକ ସମୟ ଥିଲା ଯେତେବେଳେ ସୂର୍ଯ୍ୟ ମଧ୍ୟ ନଥିଲା, କୌଣସି ଗ୍ରହ ନାହିଁ, ପୃଥିବୀ ନାହିଁ, ତୁମେ ନାହଁ, ମୁଁ ନାହିଁ, କେବଳ ଅସୀମ ମହାକାଶରେ ଭାସୁଥିବା ଏକ ବିଶାଳ ଅନ୍ଧାର ମେଘ। ଆଉ ସେହି ଶୂନ୍ୟତାରୁ ଆଜି ଯାହା ଆମେ ଜାଣୁଛୁ ସେ ସବୁ ସୃଷ୍ଟି ହେଲା। କିପରି ତାହେଲେ ତିଆରି ହେବା? କାରଣ ଏହି କାହାଣୀ ସମୟରୁ ମଧ୍ୟ ପୁରୁଣା, ଆଉ ଏହା ତୁମର ମନକୁ ଉଡ଼ାଇ ଦେବ। ଓହୋ, ଏବେ ଏକ ସ୍ପଏଲର। ଆମ ସୌରଜଗତ ସତରେ ଜନ୍ମିଥିଲା ଏକ ମହାକାଶୀୟ ଦୁର୍ଘଟଣାରୁ। ହଁ, ସେହି ବ୍ରହ୍ମାଣ୍ଡୀୟ ଅସ୍ଥିରତା ଆମକୁ ଜୀବନ ଦେଇଥିଲା। କୋଟି କୋଟି ବର୍ଷ ପୂର୍ବରୁ ଆମ ଆକାଶଗଙ୍ଗା ଭରିଥିଲା ବିଶାଳ ଧୂଳି ଓ ଗ୍ୟାସର ମେଘରେ। ଜ୍ୟୋତିର୍ବିଜ୍ଞାନୀମାନେ ସେଗୁଡ଼ିକୁ ମଲିକୁଲାର କ୍ଲାଉଡ୍ କୁହନ୍ତି। ସେଗୁଡ଼ିକୁ ତାରା ତିଆରି କରିବାର କାରଖାନା ଭଳି ଭାବନ୍ତୁ, କିନ୍ତୁ ବହୁତ ଅବ୍ୟବସ୍ଥିତ। ସେମାନଙ୍କ ମଧ୍ୟରୁ ଗୋଟିଏ ମେଘ ଅସ୍ଥିର ହେଲା। ସାୟଦ ପାଖାପାଖି ଥିବା ଗୋଟିଏ ନକ୍ଷତ୍ର ବିସ୍ଫୋରଣ ହେଲା ଏକ ସୁପରନୋଭା। ସେହି ବିସ୍ଫୋରଣ ଥିଲା ଗୋଟିଏ ବ୍ରହ୍ମାଣ୍ଡୀୟ ଆଲାରାମ ଘଣ୍ଟା ଭଳି। ଉଠ, ବର୍ତ୍ତମାନ ଉଠିପଡ଼ିବାର ସମୟ ଆସିଛି। ଗ୍ୟାସର ମେଘଟି ଗୁରୁତ୍ୱାକର୍ଷଣରେ ଧୀରେ ଧୀରେ ସଙ୍କୋଚିବା ଆରମ୍ଭ କଲା, ଆଉ ଦ୍ରୁତତର ଗତିରେ ଘୂରିବାକୁ ଲାଗିଲା, ଠିକ୍ ବ୍ରହ୍ମାଣ୍ଡୀୟ ଆଇସ୍ ସ୍କେଟର ନିଜ ହାତକୁ ଟାଣିନେବା ଭଳି। କେନ୍ଦ୍ରରେ ଚାପ ଓ ତାପ ଏତେ ବଢ଼ିଗଲା ଯେ ପର୍ଯ୍ୟନ୍ତ ହାଇଡ୍ରୋଜେନ ପରମାଣୁଗୁଡ଼ିକ ଏକାଠି ମିଶି ନ ଯାଇଥିଲେ। ଧଡ଼ାମ! ସୂର୍ଯ୍ୟର ଜନ୍ମ ହେଲା, ଆଉ ନିଜର ନକ୍ଷତ୍ର ପ୍ରଥମ ଥର ପାଇଁ ଆଲୋକିତ ହେଲା। କିନ୍ତୁ ସୂର୍ଯ୍ୟ ହେଲା କେବଳ ଆରମ୍ଭ। ସତିକଥାର ଅସ୍ଥିରତା ତାହାର ଚାରିପାଖରେ ଖୋଲିବାକୁ ଥିଲା। ସୂର୍ଯ୍ୟର ଚାରିପାଖରେ ଧୂଳି ଓ ଗ୍ୟାସର ଏକ ସମତଳ ଚକ୍ର ଘୁରୁଥିଲା, ଯାହା ସୂର୍ଯ୍ୟର ତାପରେ ଆଲୋକିତ ହେଉଥିଲା। ତାହାକୁ ଏକ ବିଶାଳ କୋସ୍ମିକ ପ୍ୟାନକେକ୍ ଭାବନ୍ତୁ। ସେହି ଚକ୍ରର ଭିତରେ ସୁକୁମାର କଣାଗୁଡ଼ିକ ଏକାପରିକା ଧକ୍କା ଦେଇ ଲେଗୋ ବ୍ଲକ୍ ଭଳି ଏକାଠି ଲାଗିଗଲେ। ପ୍ରଥମେ କେବଳ ଛୋଟ ପଥର, ତାପରେ ବଡ଼ ବଡ଼ ଖଣ୍ଡ, ତାପରେ ପର୍ବତ ଆକାରର ବସ୍ତୁଗୁଡ଼ିକ। ସେହି ଶିଶୁ ଗ୍ରହମାନଙ୍କ ମଧ୍ୟରୁ କିଛି ଏକାପରିକା ଧକ୍କା ହେବାରେ ଲାଗିଗଲେ। ସତିକଥାରେ ବିଶାଳ ଧ୍ୱଂସ ଦୌଡ଼। ଯେମାନେ ବଞ୍ଚିଗଲେ ସେମାନେ ବଡ଼ ହୋଇ ଗ୍ରହରେ ପରିଣତ ହେଲେ। ସୂର୍ଯ୍ୟର ନିକଟରେ ଯେଉଁଠାରେ ଗ୍ୟାସ୍ ଓ ତାପ ଅଧିକ ପରିମାଣରେ ଥିଲା, ସେଠାରେ ଗଠିତ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଆଉ ଦୂରେ ଯେଉଁଠାରେ ତୀବ୍ର ଶୀତ ଥିଲା, ସେଠାରେ ବିଶାଳ ଗ୍ରହମାନେ ବୃହସ୍ପତି ଓ ଶନି ଗଠିତ ହେଲେ। ବିପୁଳ ପରିମାଣରେ ହାଇଡ୍ରୋଜେନ ଓ ହିଲିୟମ୍ ଧରି ରଖିଲେ। ମଜାଦାର କଥା, ଯଦି ବୃହସ୍ପତି ଥୋଡ଼ା ଆଉ ଟିକେ ବଡ଼ ହୋଇଥାନ୍ତା, ସେ ଏକ ନକ୍ଷତ୍ର ହୋଇପାରିଥାନ୍ତା। ଭାବନ୍ତୁ, ଯଦି ଦୁଇଟି ସୂର୍ଯ୍ୟ ଥାନ୍ତା, ସେଥିରେ ସନସ୍କ୍ରିନ୍ କମ୍ପାନୀମାନେ ରହିପାରୁଥାନ୍ତା କି? ପ୍ରାରମ୍ଭିକ ସୌରଜଗତ କେବେ ବି ଶାନ୍ତ ନଥିଲା। ସେ ଥିଲା ପୁରା ଅସ୍ଥିରତା। ଗ୍ରହମାନେ ଏକାପରିକା ସହିତ ଧକ୍କା ଦେଉଥିଲେ। ଗୋଲକ ସବୁ ଦିଗରେ ଉଡ଼ୁଥିଲା। ପୃଥିବୀ ନିଜେ ମଧ୍ୟ ଧକ୍କା ଖାଉଥିଲା, ମଙ୍ଗଳର ଆକାରର ଗୋଟିଏ ବିଶାଳ ବସ୍ତୁ ସହିତ। ସେହି ଧକ୍କାରୁ ଆମର ଚନ୍ଦ୍ରର ଜନ୍ମ ହେଲା। ହଁ, ଚନ୍ଦ୍ର ହେଉଛି ପୃଥିବୀର ନିଜର ଶିଶୁ, ଏକ ହିଂସ ମହାକାଶୀୟ ଘାତରୁ ଜନ୍ମିତ। ବୃହସ୍ପତିର ବିଶାଳ ଗୁରୁତ୍ୱାକର୍ଷଣ ଛୋଟ ଛୋଟ ଖଗୋଲକୀୟ ବସ୍ତୁଗୁଡ଼ିକୁ ଏପଟ ସେପଟ ଫିଙ୍ଗି ଦେଉଥିଲା, ଠିକ୍ କୋସ୍ମିକ୍ ପିନବଲ୍ ମେସିନ୍ ଭଳି। ଆଉ ସେଥିରୁ ଗଠିଲା ସ୍ଥିର କକ୍ଷପଥ। ଧୂମକେତୁମାନେ ସୌରଜଗତର ବାହାରୁ ବରଫ ବୋହି ଆଣି ଶିଶୁ ପୃଥିବୀକୁ ପାଣି ଦେଲେ। ସେହି ବରଫୀୟ ଅତିଥିମାନେ ଯଦି ନଥାନ୍ତେ, ତାହେଲେ ସମୁଦ୍ର ନଥାନ୍ତା। ଧୀରେ ଧୀରେ ସେହି ଅସ୍ଥିରତା ଶାନ୍ତ ହେଲା। କକ୍ଷପଥଗୁଡ଼ିକ ସ୍ଥିର ହେଲା। ଗ୍ରହମାନେ ନିଜ ନିଜ ପଥ ଖୋଜିନେଲେ, ଆଉ ସୌରଜଗତ ଆଜି ଯାହା ଦେଖୁଛୁ ସେହିଭଳି ପରିଚିତ ରୂପ ନେଲା। କିନ୍ତୁ ଅପେକ୍ଷା କରନ୍ତୁ, ଏହି କାହାଣୀ ଶାନ୍ତିରେ ଶେଷ ହୋଇନି। ତାପରେ ହୋଇଥିଲା ଆଉ ଅଧିକ। ସବୁକିଛି ଗ୍ରହ ହୋଇନଥିଲା। ଯେ ପଥରର ଖଣ୍ଡ ଅବଶେଷ ରହିଗଲା, ସେଗୁଡ଼ିକ ମଙ୍ଗଳ ଓ ବୃହସ୍ପତିର ମଧ୍ୟରେ ଥିବା ଗ୍ରହଣୀ ପଟ୍ଟିରେ ପରିଣତ ହେଲା। ନେପଚୁନ୍‌ର ପରେ କୋଟି କୋଟି ବରଫୀୟ ଦେହ ଏକ କ୍ଷେତ୍ରରେ ଗଠିଲା, ଯାହାକୁ କୁଇପର ବେଲ୍ଟ କୁହାଯାଏ। ତାଠାରୁ ମଧ୍ୟ ଦୂରେ ଗୋଟିଏ ଅଦ୍ଭୁତ ଧୂମକେତୁ ମେଘ, ଯାହାକୁ ଓଟ୍ କ୍ଲାଉଡ୍ କୁହାଯାଏ, ସେତିକିବେଳେ ମଧ୍ୟ ଆମକୁ ଘେରି ରହିଥାଇପାରେ, ଠିକ୍ ଗୋଟିଏ ଭୂତୀୟ ହେଲୋ ଭଳି। ଚନ୍ଦ୍ରମାମାନେ ମଧ୍ୟ ଗଠିଲେ, ପ୍ରତ୍ୟେକର ନିଜର ଅଜବ କାହାଣୀ ସହିତ। ଶନିର ଚନ୍ଦ୍ର ଟାଇଟାନରେ ଅଛି ତରଳ ମିଥେନ୍ ହ୍ରଦ। ବୃହସ୍ପତିର ଗୋଟିଏ ଚନ୍ଦ୍ର ୟୁରୋପାରେ ବରଫର ତଳେ ଲୁଚିଛି ଗୋଟିଏ ସମୁଦ୍ର। ଏହି ଅବଶେଷଗୁଡ଼ିକ ହେଉଛି ସମୟର କ୍ୟାପସୁଲ। ସେମାନଙ୍କ ଭିତରେ ଏଯାଏଁ ରହିଛି ସୌରଜଗତର ଜନ୍ମ, ସମୟର ମୂଳ ସାମଗ୍ରୀ। ତେଣୁ ଯଦି କୌଣସି ଏଲିଏନ୍‌ମାନେ ଆମ ସୌରଜଗତର ଶିଶୁକାଳର ଫଟୋ ଦେଖିବାକୁ ଚାହାନ୍ତି, ସେମାନେ କେବଳ ଗ୍ରହଣୀ ଅଧ୍ୟୟନ କରିଦେଲେ ହେଲା। କିନ୍ତୁ ଲଜ୍ଜାଜନକ, ନୁହେଁ କି? ପୃଥିବୀର ଅସ୍ତିତ୍ୱ ନିଶ୍ଚିତ ନଥିଲା। ଆମେ କେବଳ ଭାଗ୍ୟଶାଳୀ। ସୂର୍ଯ୍ୟରୁ ଠିକ୍ ଦୂରତା, ଠିକ୍ ପରିମାଣର ପାଣି। ସୂର୍ଯ୍ୟ ଆଲୋକ ଶକ୍ତି ଦେଲା, କିନ୍ତୁ ଅଧିକ ନୁହେଁ।
ନହେଲେ ପୃଥିବୀ ଭିନସ୍ 2.0 ହୋଇଯାଇଥାନ୍ତା। ଗୋଟିଏ ଥିଲେ ବୃହସ୍ପତିର ଗୁରୁତ୍ୱାକର୍ଷଣ ବହୁତ ଧୂମକେତୁ ଓ ଗ୍ରହଣୀକୁ ପଥଭ୍ରଷ୍ଟ କରିଦେଇଥିଲା। ସେ ନଥାନ୍ତା ପୃଥିବୀ ସବୁବେଳେ ବୋମାର୍ଡ ହୋଇଥାନ୍ତା। ଚନ୍ଦ୍ରର ସାହାଯ୍ୟରେ ପୃଥିବୀ ସ୍ଥିର ହେଲା। ଚନ୍ଦ୍ର ତାହାର ଝୁକାଉକୁ ସନ୍ତୁଳିତ କରିଲା ଏବଂ ଆମକୁ ଋତୁ ଦେଲା। ଋତୁ ବିନା ଜଗତକୁ କଳ୍ପନା କରନ୍ତୁ, ବହୁତ ନିରସ ଲାଗୁଥାନ୍ତା। ପୃଥିବୀକୁ ଜୀବନ ଉଜ୍ଜ୍ୱଳା କରିବା ପାଇଁ ସମସ୍ତ ପରିସ୍ଥିତି ସହିତ ମିଶିଗଲା। କିନ୍ତୁ ସତୀ କଥାର ପାଇଆ ଜୀବନ ନିଜେ, ସେ କିପରି ଆରମ୍ଭ ହେଲା? ଏହା ଏକ କାହାଣୀ ଯାହାକୁ ଆପଣ କେବେ ମିସ୍ କରିବାକୁ ଚାହିଁବେ ନାହିଁ। ଆମ ସୌରଜଗତର ବୟସ 4.5 କୋଟି କୋଟି ବର୍ଷ। ମହାକାଶୀୟ ଦୃଷ୍ଟିକୋଣରୁ ସେ ଥିଲା କେବଳ ଏକ ମଧ୍ୟମ ବୟସ୍କ। କେବେ ନା କେବେ ସୂର୍ଯ୍ୟ ମଧ୍ୟ ମରିଯିବ। କିନ୍ତୁ ଆଜି ଆମେ ଅଛୁ ଏହି ବିଶାଳ ସୃଷ୍ଟିରେ। ସେଇଥିରୁ ପ୍ରମାଣ ମିଳେ ସୃଷ୍ଟିରେ ଅସ୍ଥିରତା କେବଳ ଅନିୟମିତ ନଥିଲା, ସେ ଥିଲା ଗୋଟିଏ ସପରଫେକ୍ଟ ଷ୍ଟ୍ରୋମ୍। ଠିକ୍ ସମୟରେ ଠିକ୍ ସ୍ଥାନରେ। ରାତିରେ ଯେତେବେଳେ ଆପଣ ଆକାଶକୁ ଦେଖନ୍ତି, ଆପଣ କେବଳ ତାରାକୁ ଦେଖୁନଥିବେ, ଆପଣ ଦେଖୁଛନ୍ତି ନିଜର ମୂଳ କାହାଣୀ। ଭୟ, ବିସ୍ମୟ, ଉତ୍ସାହ। ଆମ ସୌରଜଗତର ଜନ୍ମରେ ସବୁ ଥିଲା, ଆଉ ଆମେ ଏ ପର୍ଯ୍ୟନ୍ତ ତାହାର ଗୁପ୍ତତାକୁ ଖୋଲି ଚାଲିଛୁ। କିନ୍ତୁ ଅପେକ୍ଷା କରନ୍ତୁ, ସୌରଜଗତର କାହାଣୀ ଗ୍ରହରେ ଶେଷ ହୋଇଯାଇନି। ବଡ଼ ପ୍ରଶ୍ନ ହେଉଛି, ଜୀବନ ନିଜେ ପୃଥିବୀରେ କିପରି ଆରମ୍ଭ ହେଲା? ଯଦି ଆପଣ ସେହି ପରବର୍ତ୍ତୀ ଅଧ୍ୟାୟ ଜାଣିବାକୁ ଚାହାନ୍ତି, ତାହେଲେ ଆମର ପରବର୍ତ୍ତୀ ଭିଡ଼ିଓ ପୃଥିବୀରେ ଜୀବନ କିପରି ଆରମ୍ଭ ହେଲାକୁ କ୍ଲିକ୍ କରନ୍ତୁ। ବିଶ୍ୱାସ କରନ୍ତୁ, ସେହି କାହାଣୀ ଏଠାରୁ ଆଉ ଅଧିକ ଅଜବ ଓ ରୋମାଞ୍ଚକର ହେବ।